କୁଚିଣ୍ଡା ବିଜ୍ଞାପିତ ପରିଷଦ ପୁରୁଣା ବାଇପାସ୍ ସ୍ଥିତ ଚିଲଡ୍ରେନ୍ ପାର୍କରେ ଥିବା ପୋଖରୀରେ ଏକ ଗଳିତ ଶବ ଭାସୁଥିବାର ଲୋକମାନେ ଦେଖିଥିଲେ। ଏହି ପୋଖରୀଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଗଳିତ ଶବ ଭାସୁଥିବା ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଗ୍ନିଶମ ବିଭାଗ ଦ୍ୱାରା ଶବକୁ ଉଦ୍ଧାର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଖରୀରେ ଭାସୁଥିବା ଗଳିତ ଶବଟି କୌଣସି ଏକ ଯୁବକର ବୋଲି ସନ୍ଦେହ ପ୍ରକାଶ କରାଯାଇଛି। ଗଳିତ ଶବର ପରିଚୟ ମିଳିନାହିଁ। ପୋଲିସର ତଦନ୍ତ ପରେ ଶବଟିର ପରିଚୟ ମିଳିପାରିବ ବୋଲି ଜଣାପଡ଼ିଛି।